नमस्कार, जय जगन्नाथ। ओडिशार अगणित भाई भौणी मानंकु मोर प्रणाम। आपण मानंकर स्नेह आदर पई मु बारंबार आसिबाकु चेष्टा करूछि। जो जिनस गुड़िक समस्ते एबे भी चिंता करूथिबे मु सेही भली किछि टॉपिक को नै आसीछि। प्रथमे नंदकिशोर दास मौसांग मोर प्रणाम, जे आदित्य संग केस रे फास्ट कहिथिले जे प्रिया, पप्पू, विकास, विद्याश्री ये चारिजण को पिटा जाऊ सत बाहर आंकर भितर। पचास दिन पर साइकोलॉजी कोर्ट आसिले से कथा से आगु जान नथिले। गोटे बाइट्रे कहउछंती साइकोलॉजी मुझे देखी जाणी कथा है, आ गोटे बाइट्रे कहउछंती मुझे देखनी। तो निज पुओर केसटा को गुड़ घंटी करार कारण कौन से आम बुझीपार। तेणु जेरा क्या हम कौन फास्ट नंदकिशोर बाबू जेरा हो सी कौ कारण एभली मंतव्य गणमाध्यम दौंस आईदर किसी भय अच्छी ना नहीं भावुंत पुओ तो मलाणी गला आउ कहीं टेनसन पशी ना कौन से असुविधार सम्मुखीन ही कौन से गुड़िक लोकलोचन को आसवा दरकार। आ गोटे कथा कहते मुझे गणमाम ना कहीदेव सी फेरार होते आज कमी गणमाम आगे कहले जे सैकोलोडी अच्छे से तो कही पारे पप्पू विकास आ जे सैकोलोडी विद्याश्री प्रिया आज जी जी अच्छा एम को कह जाऊ तो सी ना ना आगुरी जानी जीआरपी पुलिस भी कही पारे आज्ञा मुझे डाउट करुच्ची ये झीटी अच्छी बोली गोटे जिनस सी कही लेटर आप चिन्ह पार्टी आज तक हाँ रईटिंग सी कह ना बहुत वर्ष आनी मुझे देखनी तो कही पारिनी डाउट रोच। तो आदित्य हैंड राइटिंग बहु वर्ष देखी पार ना कि आदित्य चैटिंग देखी जाणीगले जे साइकोलॉजी सहित चैट करुँचे जो विभ्रांतिकर तथ्य अन्य माने दौले ठीक अच्छी पर लोक आप देते सारा ओडिशा आपण लड़ुच। गोटे कथा आपणकर पुओ को न्याय देवाई साहय मनोवृत्ति नहीं जो राकेश भाई टीम को पठाई किसी सदस्य को नहीं चेष्टित थे आपण को सहयोग हाथ बढ़े पारे आपण ताक रंग दे कौन जे आपण आमको किणवाक चेष्टा किणवापी कौ मान चेष्टा करती जी भूल संपुक्त था कि अपराध में संपुक्त था चिंता करती कमी घर लोक कले बड़े कौशल निजर करु आपण कौन सागे सागे कहले बर्तमान आमको चेष्टा करूना किणवापी तो जी साहय करने को हाथ बढ़ाए तार उत्तर शुणा को मिले आपको किणवाक चेष्टा करूँ। आ गोटे कथा जदि आपण पुओ को साय करवाला आप विश्वास पाइला ना आप गणमाम आसी कहले विस्मित बाबू को कमी आप घर पशापी अनुमति दे आपणर पुओर कौ भाई बंधु भाई आपत जान लें आपणर केमी एत दृढ़ भरोसा आसला सबू कथाध्यम कहीपारे तांकर से बहुत क्लोज फ्रेंड बोली मृत्युर बार दिन पर आसी पहुँचिले मृत्यु दिन आसीपारे ना या से देखिपारे जे कॉल लिस्ट किसी फोन रे कथा हबार सांग सहित किंबा को फेसबुक पोस्ट रे लाइक कमेंट्स दबार देखिपारे ना। आ गोटे बढ़िया कथा जो साइकोलॉजी कथा उठिला साइकोलॉजी साइकोलॉजी उपर मुझे अनुसंधान करी घरे बसिकी तो साइको क्या कह जाए जहाँ सामाजिक ज्ञान न थाए कौन जिनस हिताहित ज्ञान हरई दिंती साइको कह जाए। बढ़िया कथा, सुंदर कथा, आम आंसर यू ही पाई जी साइकोलॉजी जदि हत्या करमी करता समस्त सामने ना से मार बसता नचे क्या द्वारा मारी किसी प्रूफ लुचाता नहीं कहीं तार शार्पने ब्रेन नुहे साइकोलॉजी मैंने पगलामी पगलांकर शार्प सुटर भाया ब्रेन आसला कड़ू मास्टर माइंड ब्रेन ग्यांगस्टर भाया ब्रेन ये जो ब्रेन सारा ओडिशा गंडा गंडा टीवी चैनल एवं क्राइम ब्रांच ठारु जीआरपी पुलिस पर्यंत लगे पता पाऊना तमें यहाँ गोटे साइकोर लक्षण ना गोटे प्रोफेशनल क्रिमिनाल लक्षण ना बहुत बुद्धिया लक्षर लोकर लक्षण कौटा तो साइको कथा आसला कौटू आमको तो लगुच बहुत मास्टर माइंड खर्च हो बहुत मास्टर माइंड केवल साइको ही नपे मो मतामत कौन लगुच गुरुत्व देकर ओडिशावासी शुणु। अच्छा जो केस आज गुरुत्व बढ़ी आपण फैमिली तो कहीं एफआईआर देन थे संगठन पिला संगठन पिला जो मैंने वर्ष वर्ष धरी आप पुओ भली चलुते
ହେପାପୁ ହୁଅନ୍ତୁ, ବିକାଶ ହୁଅନ୍ତୁ, ଦୀପୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ହାଇକୋର୍ଟ ଯାଉଛନ୍ତି କି କେଉଁଠିକି ଯାଉଛନ୍ତି ସେମାନଙ୍କୁ ସାଙ୍ଗରେ ନେବାକୁ ଆପଣ ଜରୁରୀ ମନେ କରୁନାହାନ୍ତି? ବିଶ୍ୱାସ ପାଉନି କୁହନ୍ତୁ ଆପଣ, ଆପଣ ବି କହିବେ। ବର୍ତ୍ତମାନ ବିଦ୍ୟାଶ୍ରୀ ଗୋଟେ ହ୍ୱାଇଟ୍ରେ କହିଥିଲେ ମୋ ବିଷୟରେ ସେ ସବୁ ଜାଣିବି, ଜାଣିବି ମାନେ ଦୁଇ ଜଣ ଇଏ ଥିଲେ, ଏ ଆଉ ବି, ଏ ମାନେ ଆଦିତ୍ୟ, ବି ମାନେ ବିଦ୍ୟାଶ୍ରୀ, ଏ ତ ଚାଲିଗଲେ, ତେଣୁ ଇଏ ସେ ବିଟା କ'ଣ ଥିଲା ସେ ବି ହିଁ ଖୋଲନ୍ତୁ, ହୁଏତ ସେଆ ଜାଣି ବି ମାନେ ଅଧା ଜାଣିଥିଲେ ପରେ ପୁରା ଜାଣିଯିବାରୁ ଡିପ୍ରେସ୍ ହେଇଯାଇଥିବେ, କି ସେମିତି କିଛି ଆପତ୍ତିଜନକ ପରିସ୍ଥିତି କି ଘଟଣା ସଡନ୍ ଦେଖିଥିବେ, ତେଣୁ ତାଙ୍କର ରାସ୍ତାକୁ ହଟାଇ ଦେବା ପାଇଁ ବନ୍ଦୋବସ୍ତ କରାଯାଇଥିବ। ଏସବୁ ଦିଗଗୁଡ଼ିକ ପ୍ରତି ସନ୍ଦେହକୁ ଏଡ଼େଇ ଦିଆଯାଇ ନପାରେ, ଆଉ ଏ ବି ଛାଡ଼ି ସି ଆଡ଼ି କ'ଣ ପଢ଼ାଉଛନ୍ତି, ସି ମାନେ ଚାଟିଂ, ସିଏ କ'ଣ ଚାଟିଂ କଲେ, ତାପରେ ତ ମୃତ୍ୟୁବରଣ କଲେ, ତାପରେ ତ ମୋବାଇଲ୍ ଗଲା ପୋଲିସଙ୍କ ପାଖକୁ, ଚାଟିଂ ଗୁଡ଼ାକର ସ୍କ୍ରିନ୍ସଟ୍ କେମିତି ପାଇଲେ, ସେ ଜଣେ ସାଇକୋ ଲେଡ଼ି ବୋଲି କେମିତି ଜାଣିଲେ, ସେ ଉପରେ ଗଣମାଧ୍ୟମରେ ସେ ବାଇଟ୍ ଦେଉଛନ୍ତି। ତେଣୁକରି ଇଏ ଯେଉଁ ଭୁଲ ଭାଲ ତଥ୍ୟ ଗୁଡ଼ାକ ପାଇଁ କେସ୍ଟି ଗୋଳିଆ ଘାଣ୍ଟିଆ ହେଇ ଯାଉଛି। ଠିକ୍ ଅଛି, ଆପଣ ତାଙ୍କ ବାପା ହିସାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣ ନିଜେ ଚିନ୍ତା କରିବା ଦରକାର କିଭଳି କେସ୍ର ତୁରନ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଆଚ୍ଛା, ବିଦ୍ୟାଶ୍ରୀ ଗୋଟେ ଥର କହିଲେ ଯେ ଆଦିତ୍ୟଙ୍କ ପାଖରେ ଏମିତି କ'ଣ ଥିଲା ଯେ ଲୋକଙ୍କ କଥାର ଆନ୍ସର୍ ଦେବାକୁ ଯାଇ ବିଦ୍ୟାଶ୍ରୀ ତାଙ୍କୁ ହତ୍ୟା କରିବେ? କିଛି ତ ନଥିଲା, ତମେ 50,000 ଟଙ୍କା ତମେ କାହିଁ ମାଗିଥିଲ? ତମର ତ ପଇସାର ଅଭାବ ନାହିଁ, ତମେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ତାଙ୍କର କ'ଣ ଧନ ସମ୍ପତ୍ତି ଥିଲା କି? ଧନ ସମ୍ପତ୍ତି ଯଦି ନଥିଲା 50,000 କାହିଁକି ମାଗିଥିଲ? ବାହା ହେଲାବେଳେ ମଧ୍ୟ ସେ 50,000 ସଂଗଠନ ଉଠାଇଥିଲେ, କ'ଣ ଚାରିଜଣିଆ ବାହାଘରରେ 50,000 ଖର୍ଚ୍ଚ ହୋଇଗଲା? ତା ମାନେ କ'ଣ ଏହା ଅର୍ଥ ତମେ ପଇସା ଓରିଏଣ୍ଟେଡ଼୍ ତ ନଥିଲ, ତାହେଲେ ପଇସାର ଡିମାଣ୍ଡ କାହିଁକି ଥିଲା କୁହନ୍ତୁ। ଆଉ ଗୋଟେ ଆନ୍ସର୍ ଦେଲେ, ଓକିଲଙ୍କୁ ଧମକ ମିଳୁଛି, ମାନେ ଓକିଲଙ୍କୁ ଧମକ ମିଳୁଛି ମାନେ ଏହା ଅର୍ଥ ସିଏ ଜଣେ ଚର୍ଚ୍ଚିତ ଓକିଲ ଏବଂ ତାଙ୍କ ନାଁ ଫେମସ୍, ଏବଂ ସିଏ କେଉଁ କାର୍ଯ୍ୟ ପାଇଁ ଚର୍ଚ୍ଚିତ ସମସ୍ତେ ଜାଣନ୍ତି। ଆଉ ଓକିଲଙ୍କୁ ଧମକ କିଏ ଦେଲା? ସାଇକୋଲୋଜି, ସାଇକୋଲୋଜି କହିଥିଲା ଘରେ ଚେନ୍ ମୁଦି ସବୁ ଥୋଇଦିଅ, ଘରେ ପୋଷ୍ଟ କରିଦିଅ, ଆସିକି ମୋ ପାଖରେ ମରିକି ପଳାଅ। ଏଇଆ ଇଏ ବିଭ୍ରାନ୍ତିକର ତଥ୍ୟ ଦେଇକି ନିଜେ ଫ୍ୟାମିଲି ମେମ୍ବରଟାକୁ ଘାଣ୍ଟିବେ ଆମେ କେବେ ଆଶା କରିନଥିଲୁ। ଯିଏ ସାହାଯ୍ୟ କରିବାକୁ ଯାଉଛନ୍ତି ସିଏ ଆପଣଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି, ଆଉ ଯିଏ ଘରକୁ ଆସିକରି ଅନୁସନ୍ଧାନ କରୁଛନ୍ତି ଜାତିସଂଘରୁ ପଠିଆ ହେଇଛନ୍ତି, ଆପଣ ତାଙ୍କୁ ସବୁ ଉତ୍ତର ଦେଉଛନ୍ତି। ଯଦି ଆପଣଙ୍କୁ ଏଇଟା ଠିକ୍ ଲାଗିବ ଆପଣ କରିବେ, ଆଉ କ'ଣ କରିପାରିବେ? ଆଉ ଗୋଟେ କଥା, ଆଗକୁ ଏଇ ଯେଉଁ ସାଇକୋଲୋଜିର କାହାଣୀ ତିଆରି କରାଗଲା, ଦରକାର ପଡ଼ିଲେ ଆଉ ଗୋଟେ କାହାଣୀ ଯୋଡ଼ା ଦିଆଯିବ ଯେ ଟ୍ରେନ୍ ଲାଇନ୍ରୁ ଜଣେ ସାଇକୋଲୋଜିଙ୍କର ଗଳିତ ଶବ ମିଳିଛି, ଇଏ ସାଇକୋଲୋଜି ସେଇ ଥିଲେ, ତାପରେ ଚାପ୍ଟର କ୍ଲୋଜ୍। ଯେଉଁଟା ଫାଷ୍ଟରୁ ନଥିଲା ଲାଷ୍ଟରୁ କୁଆଡ଼ୁ ଆସିଲା ଆପଣ ଚିନ୍ତା କରି କୁହନ୍ତୁ। ଆଦିତ୍ୟଙ୍କ ବାପା ଆଦିତ୍ୟଙ୍କର ହାତ ଲେଖା ଜାଣିନଥିଲେ, କିନ୍ତୁ ତାଙ୍କ ଫୋନ୍ ଚାଟିଂ ଜାଣିଥିଲେ। ଆଗରୁ ଜାଣିଥିଲେ, ଗୋଟେଠି କହୁଛନ୍ତି ଦେଖିଛି, ଗୋଟେ କହୁଛନ୍ତି ଦେଖିନୁ, ଗୋଟେଠି କହୁଛନ୍ତି ଏଇ ଚାରିଜଣଙ୍କ ଉପରେ ଡାଉଟ୍ ଥିଲା, କିନ୍ତୁ 55 ଦିନ ପରେ ଡାଉଟ୍ ଆସୁଛି ସାଇକୋଲୋଜିଙ୍କ ଉପରେ। ଏହାର କାରଣ କ'ଣ ନା ଭାବୁଛନ୍ତି ଯେ ସିଏ ତ ଗଲା ଗଲା, ଆଉ ସେ କଥାକୁ ଗୋଳେଇ ଘାଣ୍ଟି କ'ଣ ମିଳିବ, ନା କୌଣସି ତରଫରୁ ପ୍ରେସର୍ ମିଳୁଛି, ନା କିଏ ଧମକ ଚମକ ଦେଉଛି, ସେଇଟା ବରଂ ଗଣମାଧ୍ୟମରେ କୁହନ୍ତୁ। ଆପଣ କହୁଥିଲେ ମୁଁ ତାଙ୍କ ନାଁ କହିଦେଲେ ସେ ଚାଲାକ ହେଇଯିବେ, ମୁଁ ତଦନ୍ତକାରୀ ସଂସ୍ଥାକୁ କହିଛି, ଆଉ ଏଇନେ ଯେଉଁ କଥାଟି ଉଠାଇଲେ କ'ଣ ସେ ଆଉ ଚାଲାକ ହେବନି? ଆଉ ଏଇ ଯେଉଁ ବିଭ୍ରାନ୍ତିକର ଉତ୍ତର ଯେଉଁମାନେ ଲାଇଭ୍ ଆସୁଛନ୍ତି ସେମାନେ ସାଇକୋଲୋଜିଙ୍କ ସମ୍ପର୍କରେ ଅଛନ୍ତି ବୋଲି ଆମର ସାନ ଭାଇ ବିସ୍ମିତ ଭାଇ କହିଲେ, ଏବଂ ତାଙ୍କୁ ବଞ୍ଚାଇବା ପାଇଁ ମାନେ ସାଇକୋଲୋଜିଙ୍କୁ ବଞ୍ଚାଇବା ପାଇଁ ଆକ୍ଟ୍ରେସ୍ ଲେଡ଼ିଙ୍କି ଫସାଉଛନ୍ତି, ନା ଆମର ସିଏ ବନ୍ଧୁ, ନା ଇଏ ବନ୍ଧୁ, ଇଏ କ'ଣ ମନଗଡ଼ା କାହାଣୀ ଗୁଡ଼ାକ, ଏଗୁଡ଼ାକ ଲୋକ କ'ଣ ପିଲା ହୃଦୟଙ୍ଗମ କରିବେ ଠିକ୍ ବୋଲି? ଆପଣ ଚିନ୍ତା କରନ୍ତୁ ଏଗୁଡ଼ାକ ପିଲାଙ୍କୁ ଠିକ୍ ଲାଗିବ କି? ସଂଗଠନର ପିଲା ମିଛ କହୁଛନ୍ତି, ଝିଅମାନେ ମିଛ କହୁଛନ୍ତି, ପାଖ ପଡ଼ିଶା ପିଲା ମିଛ କହୁଛନ୍ତି, କିନ୍ତୁ ସତ କହୁଛନ୍ତି ବିସ୍ମିତ ବାବୁ ଆଉ ବିଦ୍ୟାଶ୍ରୀ ମ୍ୟାଡ଼ାମ, ଏବଂ ବର୍ତ୍ତମାନ ତାଙ୍କ କଥାକୁ ତାଳ ଦେଇ ଆସିଲେଣି ତାଙ୍କ ବାପା। ତାହେଲେ ଆମେ କ'ଣ ଆପଣମାନଙ୍କର ଶତ୍ରୁ? ଆପଣ କୁହନ୍ତୁ, ଯିଏ ସାଇକୋଲୋଜି ହେଇଥିବ ସିଏ ଏତେ ଚତୁରତାର ସହିତ କ'ଣ ହତ୍ୟା କରିପାରିବ? ଗ୍ୟାରେଣ୍ଟି ଦେଇ କହିଥିଲେ ବିସ୍ମିତ ବାବୁ, ଗ୍ୟାରେଣ୍ଟି ଦେଇ କହିଥିଲେ ସାଇକୋଲୋଜିଙ୍କ ସମ୍ପୃକ୍ତି ଅଛି। କ'ଣ ସମ୍ପୃକ୍ତି? ଆସିକି ସୁପାରି ଦେଇକି ମାରିଦେଇକି ପଳେଇଲେ? ଆପଣ ମତାମତ ଗୁଡ଼ିକ ସବୁ ଏ ଟାଇପ୍ର ଦେଉଛନ୍ତି କି ଆପଣ ନିଜେ ବାନ୍ଧି ହେଇଯାଉଛନ୍ତି। ସାଇକୋମାନେ ଯାହାର ମାନସିକ ଭାରସାମ୍ୟ ଠିକ୍ ନଥାଏ ସେ ଚତୁର ହତ୍ୟାକାରୀ ହୋଇପାରେ ନାହିଁ, ହେଇପାରିବ କୁହନ୍ତୁ ଆପଣ? ଆଉ ଗୋଟେ ଜିନିଷ, ପପୁ ବିକାଶ ସଂଗଠନର ସଦସ୍ୟମାନେ ଆପଣଙ୍କ ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଥିଲେ, ସେମାନଙ୍କର ଯୋଗୁଁ ଆଜି FIR ହେଇଛି, ନହେଲେ FIR ବି ହେଇନଥାନ୍ତା। ଆପଣ ସମସ୍ତେ ଭାଙ୍ଗି ପଡ଼ିଥିଲେ ନା, ଆଉ ମନେ ପଡ଼ିଲାନି ଯେ FIR କିଏ ଦେବ, କିନ୍ତୁ ଆଜି ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଆପଣଙ୍କର ଭରସା ପାଇଲାନି କ୍ରାଇମ୍ ବ୍ରାଞ୍ଚ ଉପରେ?
କେତେ ଦିନ 54 ଦିନ ପରେ କାହିଁକି ଆଉ ମାସେ ଦେଢ଼ ମାସ ଅପେକ୍ଷା କଲେନି। ଇଏସବୁ ନାଟକ ଗୁଡ଼ାକ ଆପଣମାନଙ୍କୁ କିଏ ପଢ଼ାଉଛନ୍ତି ଏବଂ ଆପଣମାନେ ତାରି ଦ୍ୱାରା ପରିଚାଳିତ ହେଉଛନ୍ତି। ଓଡ଼ିଶା ଯାକ ଲୋକ ଆପଣଙ୍କ ପୁଅଙ୍କୁ ଭଲ ପାଆନ୍ତି ବୋଲି ଆପଣଙ୍କ ସମର୍ଥନରେ ଆଜି ଠିଆ ହୋଇଛନ୍ତି, କିନ୍ତୁ ଆପଣ ତାଙ୍କୁ ଇଗ୍ନୋର କରୁଛନ୍ତି। ଯେଉଁମାନେ ଡେଡିକେଟେଡ୍ ତାଙ୍କୁ ଥରେ ଦୁଇଥର ଆଟଲିଷ୍ଟ ଡାକନ୍ତୁ, ତାଙ୍କୁ ଘରକୁ ଡାକି ଆଲୋଚନା କରୁନାହାନ୍ତି। ଆରେ ପିଲେ ଏଇଆ ଏଇଆ ହେଉଛି କଥା, ଆଉ କ'ଣ କଲେ ଆମେ ନ୍ୟାୟ ପାଇପାରିବା? ନା ସମସ୍ତେ ଆପଣଙ୍କ ଶତ୍ରୁ ଏଥିରେ କ'ଣ କାହାକୁ କ'ଣ କିଛି ମିଳୁଛି? ତାହେଲେ ପ୍ରତ୍ୟେକ ଖବର ଉପରେ ଟିକି ନିକି ଖବର ନଜର ରଖି ଲୋକମାନେ ଆପଣଙ୍କ ପାଇଁ କାହିଁକି ଏତେ ବ୍ୟାକୁଳ ଅଛନ୍ତି? ସିଏ ବାଉଳା ଚଳା କରି ଆନ୍ସର ଦେଉଥିଲେ, ତାଙ୍କୁ କାଉଣ୍ଟର କରାଯାଉଥିଲା, ଏବେ ଆପଣ ବାଉଳା ଚଳା କରି ଆନ୍ସର ଦେଲେଣି। ଏହାପରେ ଜନସାଧାରଣ ଆପଣଙ୍କୁ କିଭଳିଆ କମେଣ୍ଟସ୍ ଦେବେ, କିଭଳି ଆନ୍ସର ଦେବେ? ଆପଣ ଫେସବୁକ୍ ଚଲେଇବା ଶିଖିନଥିଲେ, କିନ୍ତୁ ପୁଅର ମୃତ୍ୟୁର ବହୁତ ଦିନ ବିତିଗଲା ପରେ ଆପଣ ଫେସବୁକ୍ ଚଲେଇବା ଶିଖିଗଲେ। କିଏ ଶିଖେଇଲେ ଆପଣଙ୍କୁ? ଏଗୁଡ଼ା ସବୁ ଆପଣଙ୍କୁ କିଏ ନା କିଏ ଗୋଟେ ଶିଖଉଛି କେସ୍କୁ ବିଭ୍ରାନ୍ତ କରିବା ପାଇଁ? ତ ଆମେ ତାହେଲେ କାହା ସାହାରାରେ ଲଢ଼ିବୁ? ଯଦି ଫ୍ୟାମିଲି ମେମ୍ବର ଭିତରୁ ସମସ୍ତେ ବର୍ତ୍ତମାନ ଦୋଷ ଘୋଡ଼େଇବା ପାଇଁ ଚିନ୍ତା କରିବେ, ତାହେଲେ ଉନ୍ମୋଚନ ହେବ କେମିତି? କିଏ ଉନ୍ମୋଚନ କରିବ ଆପଣ କୁହନ୍ତୁ? ବିସ୍ମିତ କହିଲେ ମୋର ବହୁତ ବେଷ୍ଟ ଫ୍ରେଣ୍ଡ ଥିଲେ, ରାଜନୈତିକ ସମ୍ପର୍କ ଥିଲା, ସମାଜସେବା ସମ୍ପର୍କ ଥିଲା, କେତେଥର ଫୋନ୍ରେ କଥା ହୋଇଛନ୍ତି, କେଉଁ କେଉଁ ପୋଷ୍ଟର କମେଣ୍ଟରେ ଲାଇକ୍ରେ କଥା ହୋଇଛନ୍ତି। ଯଦି ହେଇନାହାନ୍ତି ଆପଣ ବାହାର ଲୋକଙ୍କୁ ଯିଏ ସାହାଯ୍ୟ କରିବାକୁ ଯାଇଥିଲେ ତାଙ୍କୁ ଘରେ ପୁରେଇଲେନି, ୟାଙ୍କୁ ଆକ୍ସେପ୍ଟ କେମିତି କଲେ, ୟାଙ୍କୁ ସବୁ କଥା କହିଲେ କେମିତି, ସେ ଫୋନ୍ରେ କ'ଣ ଲେଖା ଥିଲା ଇଏ ଜାଣିଲେ କେମିତି? ଏଗୁଡ଼ାକ ବର୍ତ୍ତମାନ ଜନତାଙ୍କ ମନରେ ପ୍ରଶ୍ନ। ଆଇନଜୀବୀ କହିଥିଲେ ଯେ କାହାକୁ ଜଣେଇବନି, ଆମେ ଫାଇଲ୍ କରିଦେବା। ମାନେ ଆଇନଜୀବୀ ଗୋଟେ ବିରାଟ ବଡ଼ କେସ୍ ନେଇଛନ୍ତି, ସେ ତ ପୁରୁଷ କମିଶନ ଚଲାଉଛନ୍ତି, ମହିଳାଙ୍କ କେସ୍ କେମିତି ଧରିଲେ? ଆଉ ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ବିପଦ କାହିଁ? ଏଥିରେ କ'ଣ ଅଣ୍ଡରୱାର୍ଲଡ ଡନ୍ ସମ୍ପୃକ୍ତ ଅଛନ୍ତି? ଏଇ ଯେଉଁ ଏଗୁଡ଼ା ସବୁ ମନଗଡ଼ା କାହାଣୀ, ହୁଏତ ଯଦି କେତେଟା ସତ ବି କହୁଥାଅ, ଏଇ ଯେଉଁ ମାତ୍ରାଧିକ ମିଛ ପାଇଁ ସବୁଗୁଡ଼ାକ ତା ଦେହରେ ମିଶିକିରି ମିଛରେ ପ୍ରମାଣିତ ହୋଇଯିବ। ତେଣୁକରି ଏ ଜିନିଷଗୁଡ଼ିକ ଛାଡ଼ନ୍ତୁ, ଜନତା କିଭଳି ଆପଣଙ୍କୁ ସପୋର୍ଟ କରୁଛନ୍ତି ଏବଂ କିଭଳି ଆଗକୁ କରିବେ ତା ଉପରେ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଅନାବଶ୍ୟକ କଥା ଏଗୁଡ଼ାକ କୁହନ୍ତୁ ନାହିଁ, କାହିଁକି ନା ଲୋକମାନଙ୍କର ବିଶ୍ୱାସ ଭରସା ଆଗକୁ ସବୁଥିରୁ ତୁଟିଯିବ। ଆଗରୁ ପ୍ରେମ ଉପରୁ ସ୍ତ୍ରୀ ଉପରୁ ତୁଟି ତୁଟି ଯାଉଥିଲା, ୟା ପରେ ମାଆ ବାପାଙ୍କର ସ୍ନେହ ଆଦରକୁ ବି ତୁଟିଯିବ। ଆପଣ ଚୁପ୍ ରହିଲେ ରହିଲେ ବର୍ତ୍ତମାନ ଯେଉଁ ପିଲାମାନେ ଦିନ ରାତି ତାଙ୍କ ଦରମା ମିଳୁଥିଲା, ପିପୁଲ ଫର୍ ସେବାର ସଦସ୍ୟମାନଙ୍କୁ ଦରମା ମିଳୁଥିଲା, ଅନ୍ତରଙ୍ଗ ସ୍ନେହ ଆଦର, ଭାଇ ଭଳି ସ୍ନେହ ଭାବ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ପାରିଲେ, ସେମାନେ ଯାଇ ଏଫଆଇଆର୍ ଦେଇପାରିଲେ, କିନ୍ତୁ ସେମାନଙ୍କୁ କେଉଁ ଜାଗାରେ ଇନଭଲ୍ଭ କରାଯାଉନି? ଆପଣ ଡାକୁଛନ୍ତି, ଯେଉଁଠିକି ଯାଉଛନ୍ତି ଆମେ ତ ଦେଖିଲୁ, ଆପଣ ବିଦ୍ୟାଶ୍ରୀ ମ୍ୟାଡ଼ାମ, ଆଦିତ୍ୟଙ୍କ ମାଆ, ଆଉ ଜଣେ ମହାନ ସମାଜସେବୀ ଯିଏ ଆପଣଙ୍କର ବର୍ତ୍ତମାନ ବହୁତ କ୍ଲୋଜ୍ ହୋଇଯାଇଛନ୍ତି, ସିଏ ସାଙ୍ଗରେ ଯାଇଥିଲେ। ଏହାର କ'ଣ ଯଥାର୍ଥ ଥିଲା? ଏହାର କ'ଣ ଯଥାର୍ଥ ଥିଲା ଯେ ଏଇମାନଙ୍କୁ ନେଇକି ସାଙ୍ଗରେ ଯିବା? ତେଣୁ ଆପଣ ଯଦି ଜଣେ ବୟସ୍କ ଲୋକ ହେଇ ଏଗୁଡ଼ାକ କହିବାକୁ ପଡ଼ିବ ପୁଣି ଏ ଷ୍ଟେଜ୍ରେ, ତ ମୁଁ କେବେ ଚିନ୍ତା କରିନଥିଲି ଯେ ଆପଣଙ୍କୁ କହିବାକୁ ପଡ଼ିବ ବୋଲି। ଆଉ ଗୋଟିଏ ଜିନିଷ ମୁଁ ଆଜି ବି ସମସ୍ତ ସମାଜସେବୀମାନଙ୍କୁ ଅନୁରୋଧ କରିବି ଯେ ତଦନ୍ତ ସଠିକ୍ ହେଉ, ଆଦିତ୍ୟଙ୍କର ଆତ୍ମାକୁ ନ୍ୟାୟ ମିଳୁ। ଆଉ ହୁଏତ ସାଇକୋଲୋଜିଙ୍କି ମୋହରା କରାଯାଇପାରେ, କାହିଁକି ନା ଜଣେ ସାଇକୋ ପାଇଁ କେସ୍ କେବେ ପ୍ରୁଭ୍ ହୁଏନି, ଯଦି ପ୍ରୁଭ୍ ହୁଏ କନଭିକ୍ଟ ହୁଏନି, ସେ କେସ୍ ଉପରେ ଆର୍ଗ୍ୟୁମେଣ୍ଟ ଆକୁ ଷ୍ଟେଟମେଣ୍ଟ ଜଜ୍ମେଣ୍ଟ ହେବାର ଆଶା କ୍ଷୀଣ ଥାଏ। ତେଣୁକରି ବୋଧ ହୁଏ ଏଇଟାକୁ ମୋହରା ହିସାବରେ ବଛାଯାଇଛି, ହତ୍ୟାକାରୀ ଏକ୍ସରେ ରହିଯିବ, ଏବଂ ଯଦି ବି କେଉଁଠି ଗୋଟେ ନଈ ଫଇକି ଟ୍ରେନ୍ ଲାଇନ୍ରେ ଲାଷ୍ଟ ମିଳିବ, ସେ ସାଇକୋଲୋଜି ସିଏ ଥିଲେ ବୋଲି ବି ପ୍ରୁଭ୍ ହୋଇଯିବ। ତେଣୁ ଯଦି ଏଇଆ ଆପଣମାନେ ଆଶା କରୁଛନ୍ତି ଏବଂ ଚାହୁଁଛନ୍ତି, ତ ସେଥିପାଇଁ କ୍ଷମା କରିବେ। ଯଦି ସମସ୍ତଙ୍କର ଦୋଷ ଦୁର୍ବଳତା ଖୋଜିକି ଲୋକ ସାମ୍ନାକୁ ଆମେ ଆଣୁଥାଉ, ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ହଇରାଣ କରିବା, କାହାକୁ ଟେନସନ୍ ଦେବା, କାହାକୁ ବିଚଳିତ କରିବା, କାହାକୁ ଆକ୍ଷେପ କରିବା। ସମସ୍ତଙ୍କ ପ୍ରତି ମୋର ସମ୍ମାନ ଆଗରୁ ଥିଲା, ଆଜି ବି ଅଛି। ମୁଁ କେବଳ ସମସ୍ତଙ୍କର ଦୋଷ ଦୁର୍ବଳତାକୁ ବାହାରକୁ ଆଣିବାକୁ ଚାହେଁ, ଲୋକଲୋଚନ ଆଣିବାକୁ ଚାହେଁ, ଏବଂ କିଏ କେଉଁଟା ଜୀବନ ବି ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁଟା ସତ ଯଦି 15, 18, 20 ବର୍ଷ ତଳେ ବି ଘଟିଥିବ ସେଇ କଥାଟା ସତ ହିଁ ବାହାରିବ। ପିଲାବେଳେ ସ୍କୁଲ ଗଲାବେଳକୁ ଘଟଣା ଘଟିଥିଲା, ଯଦି ବୁଢ଼ା ହେଲାବେଳକୁ ସେ ଲୋକକୁ ପଚାରିବ ସେ ବି କହିବ ହଁ ଆଜ୍ଞା ଏଇ ଘଟଣା ଘଟିଥିଲା, କାହିଁକି ନା ଏଇଟା ସତ। ମିଛ କହିଲେ କ'ଣ ହୁଏ, ସେ କଥାର ଆନ୍ସର ବାରମ୍ବାର ଚେଞ୍ଜ ହୁଏ, କାହିଁକି ନା ଏଇଟା ମିଛ, କେଉଁ ମିଛଟା କହିଥିଲି ମନେ ପଡ଼ିବ ନାହିଁ, ଯେଉଁଟା ଆଜି ବାଇଟ୍ରେ ଘଟୁଛି। ଏଇ ଯେଉଁ ମିଛ ଲୋକମାନେ ଆଜି ଧରିପାରୁଛନ୍ତି ବୋଲି ସେମାନେ କାହାକୁ ବିଶ୍ୱାସ କରୁନାହାନ୍ତି ଏବଂ ଚାହୁଁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି। ତେଣୁ ମୋର ଅନୁରୋଧ, ଆପଣ କୋପରେଟ୍ କରନ୍ତୁ ଏବଂ ଯେଉଁମାନଙ୍କର ବିଶ୍ୱାସ ପାଉଛି ତାଙ୍କୁ ଡାକି କିଛି ଆଲୋଚନା କରନ୍ତୁ କେମିତି ଉଚ୍ଚସ୍ତରୀୟ ତଦନ୍ତ ହୋଇପାରିବ। ଏବଂ ଯେହେତୁ ଏତେ ଲୋକ ଲାଗିଲେଣି, ଏ କେସ୍ଟି ଯଦି କ୍ଲୋଜ୍ ହୋଇଯିବ କି କୌଣସି ଆନ୍ସର ବିନା ବନ୍ଦ ହୋଇଯିବ, ସମସ୍ତଙ୍କୁ ବହୁତ କଷ୍ଟ ହେବ, ବ୍ୟଥିତ ହେବ, ଆପଣଙ୍କଠାରୁ ଅଧିକ ବ୍ୟଥିତ ହେବ, କାହିଁକିନା ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି କିଭଳି ଏଇଟା ଲୋକଲୋଚନକୁ ଆସିପାରିବ। ତେଣୁ ଆଦିତ୍ୟ ଯିଏ ସାରା ଦୁନିଆ ପାଇଁ ଲଢ଼ୁଥିଲେ, ଯିଏ ମଦ ମାଫିଆ ମାନେ ଛୋଟିଆ ଲୋକ ନୁହଁ,
ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଖର୍ଚ୍ଚ କରିଦେବେ ତାଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ, ତାଙ୍କ ସହିତ ଖୋଲାଖୋଲି ଲଢ଼ୁଥିଲେ, ଯିଏ ଆଜି ଓଡ଼ିଶାର ସରକାର ଗଢ଼ିଛି ତାଙ୍କ ନେତାମାନଙ୍କୁ ଖୋଲାଖୋଲି କାଉଣ୍ଟର କରୁଥିଲେ। ତେଣୁ ଆପଣଙ୍କର ଔରସରୁ ଜାତ ଯିଏ ଜଣେ ବୀର ସନ୍ତାନ, ତା ମୃତ୍ୟୁଟି ଏଭଳି ଅନ୍ଧାରରେ ନ ରହିଯାଉ, ଆପଣ ସପୋର୍ଟ କରନ୍ତୁ। ଯେଉଁ ସମାଜ ସେହିମାନେ ଆପଣଙ୍କ ପୁଅଙ୍କ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ତାଙ୍କୁ ବରଂ ଡାକିକରି ଆଲୋଚନା କରନ୍ତୁ। ଆପଣ ୟା ତା କଥାରେ ବିଚଳିତ ହୋଇ ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ ଦିଅନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଇଁ ଲଢ଼ୁଥିବା ପିଲାମାନେ ମଧ୍ୟ ହାରାସମେଣ୍ଟ ହୋଇଯାଉଛନ୍ତି। ତେଣୁକରି ମୋର ଆଶା ଓଡ଼ିଶାବାସୀଙ୍କୁ ଏବଂ ମୋତେ ସ୍ନେହ ଆଦର କରୁଥିବା ଜନତାମାନଙ୍କୁ, ଯଦି ମୋ କଥା ଠିକ୍ ଲାଗେ ତ ଆପଣମାନେ ମତାମତ ଦିଅନ୍ତୁ ଏବଂ ଏଭଳି ମତାମତ ଦିଅନ୍ତୁ ଯେହେତୁ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିପାରୁ। ତେଣୁ ଯଦି ବି କିଛି ଭୁଲ କହିଥାଏ ମୋତେ ମଉସା ମାଉସୀ କ୍ଷମା କରିବେ। ଜୟ ଜଗନ୍ନାଥ। Thank you.